ଏହି ଫଟୋର ରହସ୍ୟ କ'ଣ? ରାଜା ମହାରାଣା ପ୍ରତାପଙ୍କ ଶରୀରର ଶକ୍ତି ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆର ସବୁଠାରୁ ମହଙ୍ଗା ଚାହାପତିର ଦାମ କେତେ? ଗୋଟିଏ ମାଆର ଚମତ୍କାର ଶୁଣି ଆପଣ ସ୍ତବ୍ଧ ହୋଇଯିବେ। ଏହିପରି କିଛି ଅମେଜିଂ ଫ୍ୟାକ୍ଟସ୍ ପାଇଁ ଦେଖୁଥାନ୍ତୁ ଆମକୁ। ଫ୍ୟାକ୍ଟ ନମ୍ବର 15, ଡୋର୍ମିନସ୍ ତ୍ରିସ୍ତୋନି ଦୁନିଆର ସବୁଠାରୁ ବଡ଼ ପକ୍ଷୀ ଥିଲା, ଯାହାର ଉଚ୍ଚତା 9.8 ଫିଟ୍ ଥିଲା ଏବଂ ଓଜନ 650 କିଲୋ ଥିଲା। ଫ୍ୟାକ୍ଟ ନମ୍ବର 14, ଯଦି ଆପଣଙ୍କ ମୁହଁରେ ସବୁବେଳେ ଖୁସି ରହିଥାଏ ଏବଂ ଆପଣଙ୍କ ଓଠରେ ସବୁବେଳେ ହସ ଖୁସି ରହିଥାଏ, ତେବେ ଆପଣଙ୍କ ସୁନ୍ଦରତା 70%ରୁ ଅଧିକ ହୋଇଥାଏ। ଫ୍ୟାକ୍ଟ ନମ୍ବର 13, ଏହି ଫଟୋ ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି ତାହା ଏହା ଦର୍ଶାଉଛି ଯେ କେଉଁ ଜିନିଷରେ କେତେ ପରିମାଣରେ ଚିନି ମିଶା ହୋଇଅଛି, ଯାହା ଆପଣଙ୍କ ଶରୀର ପାଇଁ ଭଲ କି ଖରାପ ଆପଣ ନିଜେ ଜାଣିପାରିବେ। ଫ୍ୟାକ୍ଟ ନମ୍ବର 12, ହ୍ୟୁମାନ୍ ସାଇକୋଲୋଜି ହିସାବରେ ଯଦି ଆପଣ ଶୋଇବା ସମୟରେ କୌଣସି ବ୍ୟକ୍ତିଙ୍କର କଥା ମନେ ପଡ଼େ, ତାହେଲେ ସେ ବ୍ୟକ୍ତିଙ୍କୁ ଆପଣ ବହୁତ ଭଲ ପାଉଥିବେ ଅବା ଘୃଣା କରୁଥିବେ। ଫ୍ୟାକ୍ଟ ନମ୍ବର 11, ଏହି ଫଟୋ ଯେଉଁଟା ଆପଣ ଦେଖୁଛନ୍ତି ଏହା ଏକ କ୍ୟାମେରାମ୍ୟାନଙ୍କ ଦ୍ୱାରା ନିଆଯାଇଥିଲା। ଏହି ସିଂହ ତାଙ୍କ ଉପରକୁ ଆକ୍ରମଣ କରୁଥିବାର କିଛି ସେକେଣ୍ଡ ପୂର୍ବରୁ ଫଟୋଟି ନିଆଯାଇଥିଲା। ତାଙ୍କ ସାହସକୁ ମାନିବାକୁ ପଡ଼ିବ। ତାଙ୍କ ନାମ ହେଉଛି ଆଦିବ ସଇଦ। ଫ୍ୟାକ୍ଟ ନମ୍ବର 10, ଜାପାନ ରେଳ ଷ୍ଟେସନରେ ଆତ୍ମହତ୍ୟା କରିବା ବହୁତ ନର୍ମାଲ କଥା। ସେଥିପାଇଁ ରେଲୱେ କମ୍ପାନୀ ନିଜ ରେଳ ଷ୍ଟେସନରେ ଏହି ଲାଇଟ୍ ଗୁଡ଼ିକ ଲଗାଇଛି, ଯେଉଁଗୁଡ଼ିକ ନୀଳ ଲାଇଟ୍। ଏହି ନୀଳ ରଙ୍ଗ ଶାନ୍ତିର ପ୍ରତୀକ ହୋଇଥିବାରୁ ଯେବେଠୁ ଏହି ଲାଇଟ୍ ଗୁଡ଼ିକ ଲାଗିଛି, ତେବେ ଜାପାନରୁ 85% ଆତ୍ମହତ୍ୟା ବନ୍ଦ ହୋଇଯାଇଛି। ଫ୍ୟାକ୍ଟ ନମ୍ବର 9, ସାଉଦି ସ୍କୁଲମାନଙ୍କରେ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍, ଆଇସ୍କ୍ରିମ୍, ସ୍ୟାଣ୍ଡୱିଚ୍ ଆଉ ଚା ଦିଆଯାଇଥାଏ। ବହୁତ ହି ଅଜିବ ଫ୍ୟାକ୍ଟ, କିନ୍ତୁ ଏଟା ଗୋଟେ ଫ୍ୟାକ୍ଟ। ଫ୍ୟାକ୍ଟ ନମ୍ବର 8, ଯଦି ଆପଣ ଗୋଟିଏ ଜାଗାରେ ସବୁଦିନ 3 ଘଣ୍ଟାରୁ ଅଧିକ ବସୁଛନ୍ତି, ତାହେଲେ ଆପଣଙ୍କ ଜୀବନର 3 ବର୍ଷ କମ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ରୁଷରେ 2015ରେ ଗୋଟିଏ ଲୋକ ପିଜ୍ଜାକୁ ହିଁ ବାହା ହୋଇଯାଇଥିଲେ, କାହିଁକିନା ତାକୁ ପିଜ୍ଜା ବହୁତ ପସନ୍ଦ ଥିଲା ଆଉ ସେ ଭାବୁଥିଲେ କି ମଣିଷ ଭିତରେ ଭଲ ପାଇବା ବହୁତ ହିଁ କଷ୍ଟ। ଫ୍ୟାକ୍ଟ ନମ୍ବର 6, ରାଜା ମହାରାଣା ପ୍ରତାପ ଯେବେ ଯୁଦ୍ଧଭୂମିକୁ ଓହ୍ଲାଉଥିଲେ, ତେବେ ସେ ପୁରା 208 କିଲୋ ଓଜନର ଶସ୍ତ୍ର ଧରି ଲଢ଼ୁଥିଲେ। ଯେଉଁ କବଚ ପିନ୍ଧୁଥିଲେ ତାହାର ଓଜନ 81 କିଲୋ ଥିଲା। ତାଙ୍କ ଭାଲା 72 କିଲୋର ଥିଲା ଆଉ ଯେଉଁ ସବୁ ଖଣ୍ଡା ଆଉ ଅସ୍ତ୍ରଶସ୍ତ୍ର ଧରୁଥିଲେ ତାହାର ସବୁ ଜିନିଷ ମିଶାଇ 208 କିଲୋ ହେଉଥିଲା। ସତରେ ମାନିବାକୁ ପଡ଼ିବ, ପୁରାତନ ଯୁଗରେ ରାଜାମାନଙ୍କର ଶରୀରର ଶକ୍ତି ବହୁତ ହିଁ ଥିଲା। ଫ୍ୟାକ୍ଟ ନମ୍ବର 5, 2015ରେ ଇଣ୍ଡୋନେସିଆରେ ପୁଲିସମାନେ 3 ଟନ୍ର ଗଞ୍ଜେଇକୁ ଧରିଲେ। ତାହାକୁ ନଷ୍ଟ କରିବା ଲାଗି ତାକୁ ପୋଡ଼ିଦେଲେ। ଫଳରେ ସେ ଗାଁର ସବୁ ଲୋକ ଆଉ ପୋଲିସ ଅଫିସର ପୁରା ଦିନ ନିଶାରେ ରହିଲେ। ଫ୍ୟାକ୍ଟ ନମ୍ବର 4, ହ୍ୟୁମାନ୍ ସାଇକୋଲୋଜି ହିସାବରେ ଗୋଟିଏ ସମୟରେ ଭଲ ପାଇବା ଆଉ ବୁଦ୍ଧିମାନ ହେବା ଅସମ୍ଭବ। ଫ୍ୟାକ୍ଟ ନମ୍ବର 3, ଦୁନିଆର ସବୁଠାରୁ ବଡ଼ ପାଟି ଏହି ଲୋକର, ଯାହାର ଗିନିସ୍ ୱାର୍ଲ୍ଡ ରେକର୍ଡରେ ବି ନାମ ଅଛି, ଯିଏ ଗୋଟିଏ କୋକାକୋଲାର କେନ୍କୁ ବି ନିଜ ପାଟି ଭିତରେ ରଖିପାରେ। ତାଙ୍କ ନାମ ହେଲା ଫ୍ରାନ୍ସିସ୍କୋ ଡୋମିଙ୍ଗୋ। ଫ୍ୟାକ୍ଟ ନମ୍ବର 2, ଦୁନିଆର ସବୁଠାରୁ ମହଙ୍ଗା ଚାହାପତିର ନାମ ଦ ହାଙ୍ଗ ପାଓ ଟି, ଯାହା କେବଳ ଗୋଟିଏ କିଲୋର ମୂଲ୍ୟ 8.28 କରୋଡ଼, ଯାହା କେବଳ ଚୀନ ଦେଶରେ ହିଁ ମିଳିଥାଏ। ଫ୍ୟାକ୍ଟ ନମ୍ବର 1, 2010ର କଥା। ଅଷ୍ଟ୍ରେଲିଆ ଦେଶରେ ଜଣେ ମା ସମୟ ଆଗରୁ 2ଟି ଛୁଆକୁ ଜନ୍ମ ଦେଲା ଆଉ କିଛି ସମୟ ମଧ୍ୟରେ ଡକ୍ଟର ସେ ଛୁଆ 2କୁ ମୃତ୍ୟୁ ଘୋଷିତ କଲା। କିନ୍ତୁ ମା ସେ 2 ଛୁଆକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ନିଜ କାନ୍ଧରେ ରଖି ବସିଲେ। କିନ୍ତୁ କିଛି ସମୟରେ ମାଆର ମମତାର ଚମତ୍କାର ଏମିତି ହେଲା ଯେ ସେ ଛୁଆ 2 ଜୀବିତ ହୋଇଗଲେ। ସେହି ସମୟରେ ଏହି ଚମତ୍କାର ଦେଖି ସବୁ ଆଶ୍ଚର୍ଯ୍ୟଜନକ ହୋଇଗଲେ।